ଯଦି ଭଲ ନାଚିଲେ ଦଶ ପନ୍ଦର ହଜାର, ଯଦି ଟିକେ ଖୋଲି ଖାଲିକି ଦେଖେଇବେ ତାହେଲେ ଟଙ୍କା ପଚାଶ ହଜାର ଷାଠିଏ ହଜାର ଶଳାଶି ତ ନାଚୁଛନ୍ତି ନାଚୁଛନ୍ତି ଏମିତି ଉଛଳେଇକି ନାଚୁଛନ୍ତି ଶଳା ଦନା ଏପଟେ ଫଳ ସେପଟେ କିଛି କୌଣସି ପ୍ରକାରର ଏମାନଙ୍କୁ ଗୋଟେ ଜିରୋ ପରସେଣ୍ଟର ପ୍ରଭାବ ପଡ଼ୁନି। ଯଦି ପ୍ରଭାବ ପଡ଼ିଥାନ୍ତା ତାହେଲେ ଏ ଜିନିଷ ବନ୍ଦ ହୋଇଥାନ୍ତା। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଗୁଟୁକା ଦୋକାନୀବାଲା ଦୋକାନୀ ତାକୁ ବନ୍ଦ କରିବେ ନା କମ୍ପାନୀକି ବନ୍ଦ କରିବେ? ମୋତେ ଗୋଟେ କଥା କୁହନ୍ତୁ, ଦୋକାନୀବାଲାକୁ ବାଡ଼େଇଲେ ଆଣ୍ଠେ ପେଟେ ବାଡ଼େଇଲେ କିଛି ଲାଭ ନାହିଁ। ଆପଣ ଯଦି ବନ୍ଦ କରିବାର ଅଛି ତେବେ କମ୍ପାନୀ ବନ୍ଦ କରନ୍ତୁ। ଠିକ୍ ହେଉଛି ସେଇ ଟାଇପ୍ର ଇଏ ଯେଉଁ ନଙ୍ଗୁଳି ନୃତ୍ୟ ଯେଉଁ ନାଚୁଛନ୍ତି ଆଇଟମ୍ ଗାର୍ଲସ ଯାହାକୁ କୁହାଯାଏ, ସେମାନେ ବନ୍ଦ ହେବେ କେତେବେଳେ? ଯଦି ଆପଣ କମିଟିବାଲା ମେମ୍ବରମାନଙ୍କୁ ଧରିକି ଯଦି ଭିତରେ ଗାଲି ଦେବ ଦୁଇ ଚାରି ଥର ଖଣ୍ଡେ ତାହେଲେ ଯାଇକି ବନ୍ଦ ହେବ। ଏଇଠି ଯାତ୍ରା ମାଲିକର କୌଣସି ଭୁଲ ନଥାଏ କିମ୍ବା ମ୍ୟାନେଜରର କୌଣସି ଭୁଲ ନଥାଏ, ଏମାନେ ଷ୍ଟେଜ୍ ପକାଇଛନ୍ତି ହିଁ ନାଚିବା ପାଇଁ। ଏମାନେ କହୁଛନ୍ତି ଯେ କେମିତି ଏମାନେ ଯେଉଁ ରାତିକ ପାଇଁ ଯେଉଁ ଛଅ ଲକ୍ଷ ଟଙ୍କା ନେଉଛନ୍ତି ଗୋଟେ ଗାଁରୁ, କ'ଣ ପାଇଁ ନେବେ? ତାଙ୍କର ଷ୍ଟେଜ୍ ସେତିକି, ତାଙ୍କ ଚେୟାର ସେତିକି ଫୁଲ୍ ହେଲେ ନା, ତ ସେଇଟା ରେସ୍ପନ୍ସିବିଲ କାହାର? କମିଟିବାଲାଙ୍କର। କମିଟିବାଲା ଚାହୁଁଛନ୍ତି ଯେ ଶସ୍ତାରେ କିଏ ନର୍ତ୍ତକି ଆସିପାରିବ, କିଏ ଭଲ ନାଚିପାରିବ। ଏମାନେ ଯଦି ଶାଳୀନତାରେ ବି ନାଚିବେ, ଇଏ କମିଟିବାଲା ହିଁ ତାଙ୍କୁ ବାଧ୍ୟ କରୁଛନ୍ତି ଯେ ତୁମେମାନେ ଆଉ ଟିକିଏ ଖୋଲେଇକି ଦେଖାଅ। ନିଶା ମହାରଣା ଦେଖାଉଛି, ସାହୁ ଭାଉଜ ଦେଖାଉଛି, ତୁ ଦେଖାଇବୁ। ବର୍ତ୍ତମାନ ସ୍ଥିତିରେ କ'ଣ ହେଇଛି ନା, ଯେଉଁ ଭଲ ଭଲ ଝିଅମାନେ ଯେଉଁମାନେ ଥିଲେ ଆଇଟମ୍ ଗାର୍ଲ ଯେଉଁମାନେ ଶାଳୀନତାରେ, ମୁଁ ଗୋଟେ କାଲି କାହାକୁ ଦେଖୁଥିଲି, ଗୋଟେ ଝିଅଟାର ନାଁ କ'ଣ ମୋର ମନ ନାହିଁ, ମିଲିନା ଝିଲି, ସିଏ ଆସି କହୁଥିଲା ଯେ ବର୍ତ୍ତମାନ ଆମକୁ ଯେଉଁମାନେ ବୁକିଂ କରୁଛନ୍ତି ସେମାନେ କହୁଛନ୍ତି ଯେ ସାହୁ ଭାଉଜ ଦେଖାଉଛି, ନିଶା ମହାରଣା ଦେଖାଉଛି, ତୁମେ କାହିଁକି ଦେଖାଇବ ନାହିଁ? ଇଏ ବାଧ୍ୟ ହୋଇକି ସେଗୁଡ଼ାକୁ ଦେଖେଇବା ପାଇଁ ବାଧ୍ୟ, ନହେଲେ ହେବନି। ଯଦି ଭଲ ନାଚିଲେ ଦଶ ପନ୍ଦର ହଜାର, ଯଦି ଟିକେ ଖୋଲି ଖାଲିକି ଦେଖେଇବେ ତାହେଲେ ଟଙ୍କା ପଚାଶ ହଜାର ଷାଠିଏ ହଜାର ଶଳା ସିଧ ନାଚୁଛନ୍ତି ନାଚୁଛନ୍ତି ଏମିତି ଉଛଳେଇକି ନାଚୁଛନ୍ତି ଶଳା ଦନା ଏପଟେ ଫଳ ସେପଟେ, ଲୋକ ପାଗଳା ହୋଇକି ଅନଉଛନ୍ତି ଯେ ଶଳା ଏ ଜିନିଷ ଆକ୍ଚୁଆଲି ହେଇଛି କ'ଣ। ଗୋଟେ କଥା, ଏବେ ମୁଁ ଦେଖୁଥିଲି ଗୋଟେ ଘଟଣାରେ, କେଉଁଠି ଗୋଟେ ହେଇଥିଲା, ଗୋଟେ ସ୍ତ୍ରୀ ଲୋକଟେ ହଠାତ୍ ଉଠିଲା ଜୋତାରେ ଗୋଟେ ଜୋତାଟା ଫୋପାଇଲା ଗୋଟେ, ସେ ଜଣଙ୍କର ନାଁ ମୁଁ କହିବିନି, ସେ କଟକର ଝିଅଟା ଆଇଟମ୍ ଗର୍ଲ। ମୁଁ କହିବା କଥା ଏମାନଙ୍କୁ ଏଇଭଳିଆ ହେବା ଦରକାର, ସେ ଜଣେ ସ୍ତ୍ରୀ ଲୋକ ଉଠିକି କାହିଁ ଚପଲଟେ ମାରିଲା? ମୁଁ କହିବା କଥା କମିଟିବାଲା କାହିଁକି ଏଇଠି ନ ସୁଧାର କଲେ? ଏବେ ଦେଖୁଥିଲି ବାଙ୍ଗାଲୋର ଯାଇଥିଲା କିଏ ନିଶା ଯାଇଥିଲା, ନିଶା ସେଇଠିର ଭିଡ଼ିଓ ଗୁଡ଼ା ସବୁ ସେଇଠିର ଟୁକା ମୋତେ ପଠାଇଛନ୍ତି, ମୁଁ ସେଗୁଡ଼ା ପବ୍ଲିଶ କରୁନି। କାହିଁକିନା କଲେ କ'ଣ ହେବ ନା, ଚ୍ୟାନେଲ୍ ଉପରେ ଆମର ପ୍ରେସର ପଡ଼ିବ। କିନ୍ତୁ ଆମେ କହିବା କଥା ବ୍ୟକ୍ତିଗତ ଭାବରେ ଆମେ ଭାଇ ଏଗୁଡ଼ାକ ସବୁ ବିରୋଧ ହିଁ କରୁଛୁ। ଆପଣ କହିବେ ଯେ ଭାଇ ତୁମେ ତ ରୋଷ୍ଟିଂ କରିକି ଫାଇଦା ପାଉଛ, କାହିଁ ବନ୍ଦ କରିବ? ମୁଁ ଗୋଟେ କଥା କହିବା କଥା ଆଜ୍ଞା, ରୋଷ୍ଟିଂଟା ଆଜ୍ଞା ଆମେ ତ କାହାକୁ ଭାଷା ଅଭାଷା ଲଗେଇକି ନଙ୍ଗୁଳି ଦେଖେଇବା ନାଗି ଆହୁରି ରୋଷ୍ଟିଂ କରୁନୁ, ବର୍ତ୍ତମାନ ଆମେ କମେଡ଼ି ୱେରେ ଯାଉଛୁ। ଆପଣ ଦେଖିବେ ଚାରି ପାଞ୍ଚ ଦିନ ହେଲା ଆମେ ବର୍ତ୍ତମାନ କମେଡ଼ି ୱେରେ ଯାଉଛୁ। ଆମେ ଯଦି ସୁଧୁରି ପାରୁଛୁ, ତୁମେ ଯଦି ସୁଧୁରି ପାରିବ, କମେଡ଼ିବାଲା କାହିଁ ସୁଧୁରିବେନି ଯଦି ନ ସୁଝିବେ? ଆଜି କ'ଣ ଗୋଟେ ମୁଁ ଗୋଟେ ଶୁଣୁଥିଲି, ବର୍ତ୍ତମାନ କିଛି ଭାଇମାନେ ଅଛନ୍ତି ଯେଉଁମାନେ ଆଜି କ୍ୟାପିଟାଲ ଥାନାରେ ସେମାନଙ୍କ ନାଁରେ ଗୋଟେ ଲିଖିତ ଆକାରରେ ଗୋଟେ ଅଭିଯୋଗ ଦେବାକୁ ଯାଇଛନ୍ତି ଯେ ଏମାନଙ୍କୁ ତୁରନ୍ତ ବନ୍ଦ କରାଯାଉ, ନାହିଁ ଯଦି ଆଇନ ଅନୁଯାୟୀ ଏମାନଙ୍କୁ କୋଠରରୁ କୋଠର ଦଣ୍ଡ ଦିଆଯାଉ, ଏମାନଙ୍କୁ ଯାହା ଯେତିକି ପର୍ଯ୍ୟନ୍ତ ହେଉଛି କରାଯାଉ। ବର୍ତ୍ତମାନ ଏବେ ସେମାନେ ଆସିକି ସରକାରକୁ ମଧ୍ୟ ଚ୍ୟାଲେଞ୍ଜ କଲେଣି ଯେ ଆମେ ନାଚିବୁ, ଆମ ବାଳ କ'ଣ କିଏ ଉପାଡ଼ିବ ଉପାଡ଼। ଆଚ୍ଛା ମୋତେ କଥା କୁହ, ଏତେ ସାହସ ଏମାନଙ୍କୁ ମିଳୁଛି କେଉଁଠୁ, ଏମାନେ ପାଉଛନ୍ତି କେଉଁଠୁ?